ଆଜି ଆମେ ପରିବର୍ତ୍ତିତ ସମୟ ସାରଣୀରେ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ଆରମ୍ଭ କରୁଛନ୍ତି ସନ୍ଧ୍ୟାରେ, ଯାହା ପ୍ରାତଃ 5ଟାରେ ଅନୁଷ୍ଠିତ ହୋଇଥିଲା, ଏବେ ସନ୍ଧ୍ୟା 6ଟାରେ ଅନୁଷ୍ଠିତ ହେଉଛି। ଯେଉଁ ଭାଇ ଭଉଣୀମାନେ ଉପସ୍ଥିତ ଅଛନ୍ତି ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ ଏବଂ ଅଭିନନ୍ଦନ, ଏବଂ ଅନ୍ୟାନ୍ୟ ଅପା ଭାଇମାନଙ୍କୁ ଯେଉଁମାନେ ଏହି ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରୁଥିଲେ, ସେମାନଙ୍କୁ ଆମେ ପରେ ଏହି କାର୍ଯ୍ୟକ୍ରମର ସୂଚନା ଜ୍ଞାପନ କରିଦେବା। କାର୍ଯ୍ୟକ୍ରମର ମୁଖ୍ୟ ତଥା ଆଜିର ସଞ୍ଚାଳକ ଆମ ସମସ୍ତଙ୍କର ଅତି ପ୍ରିୟ ସମ୍ମାନର ବସନ୍ତ ଭାଇ, ଏବଂ ଯିଏ ତାଙ୍କର ସ୍ୱର ଦାନ କରି ମାଙ୍କର ନିରାଜନ କରୁଥିଲେ, ମାନେ ରୀନାପା, ସମସ୍ତଙ୍କୁ ଅନେକ ଅନେକ ଶ୍ରଦ୍ଧା ଓ ସମ୍ମାନ। ପ୍ରଥମ ପ୍ରଶ୍ନଟି ଆମେ ଆଜି ଗ୍ରହଣ କରିଛନ୍ତି ଶରତ ଭାଇଙ୍କର, ବହୁ ଦିନର ପ୍ରଶ୍ନ। ସେ ପ୍ରଶ୍ନଟି ଏଭଳି ଥିଲା, ଭଗବାନ ବୁଦ୍ଧ ତପସ୍ୟାରେ ବ୍ରତି ହେଲେ, ଜ୍ଞାନ ପ୍ରାପ୍ତ ହେଲେ, କାମନାର ବିନାଶରେ ଦୁଃଖର ବିନାଶର ବାଣୀ ଉଦ୍ଘୋଷଣା କଲେ, ସତ୍ୟ ଆଲୋକ ମାର୍ଗର ଅନେକ କଥା ବୁଲି ବୁଲି ପ୍ରଚାର ଓ ପ୍ରସାର କଲେ, ସତ୍ୟ ଆଲୋକ ଜ୍ଞାନକୁ ଖୋଜି ଖୋଜି ବା ଅନୁସନ୍ଧାନ କରି କରି ଅସତ୍ୟକୁ ଆବିଷ୍କାର କଲେ, ଅନ୍ଧକାରକୁ ସଂଦର୍ଶନ କଲେ ଓ ଅଜ୍ଞାନକୁ ଜାଣିଲେ, ଚିହ୍ନିଲେ ଓ ବୁଝିଲେ, ଏତେ ସବୁ କଥା ଜ୍ଞାତ ହେବା ସତ୍ତ୍ୱେ ସେ ନିର୍ମାଣତ୍ୱକୁ ଆବରି ନେଲେ ବା ବରଣ କରିନେଲେ କାହିଁକି, ଅର୍ଥାତ୍ ସେଠାରେ ଅଟକି ଗଲେ କାହିଁକି। ଏହା ହିଁ ତାଙ୍କ ପ୍ରଶ୍ନ, ଯେ ନିର୍ବାଣ ପାଖରେ କାହିଁକି ବୁଦ୍ଧ ଅଟକି ଗଲେ, ବା ସେ କାହିଁକି ସେଇ ଜାଗାରୁ ଆଉ ଯେଉଁ ସୁଦୂର ଭବିଷ୍ୟତ ରହିଥିଲା ମଣିଷ ପାଇଁ ତାକୁ ସେ ଦେଖିଲେ ନାହିଁ, ଅଥବା ଆହୁରି ଅନେକ ପଥ ବାକି ଅଛି ଜାଣି ସୁଦ୍ଧା ସେତିକିରେ ନିଜକୁ ସନ୍ତୁଷ୍ଟ କରିନେଲେ କି। ପୁଣି ସେ ପ୍ରଶ୍ନଟିକୁ ଆହୁରି ଆଗକୁ ନେଉଛନ୍ତି। ପୁଣି ସ୍ୱତଃ ପ୍ରଶ୍ନ ଉଠେ ଯେ, ଯେମିତିକି ବେଦ ଉପନିଷଦ ତଥା ଗୀତାର ଗୂଢ଼ ଜ୍ଞାନ ଓ ଧ୍ୟାନ ତତ୍ତ୍ୱ ଜ୍ଞାନ ଓ ତତ୍ତ୍ୱକୁ ବୁଝିବାକୁ ପୃଥିବୀର ଆଧାର ପ୍ରସ୍ତୁତ ହୋଇନଥିଲେ ସୁଦ୍ଧା ତାର ବହୁ ପୂର୍ବରୁ କହି ଦିଆଯାଇଥିଲା, ଠିକ୍ ସେହିପରି ଭଗବାନ ବୁଦ୍ଧଙ୍କର ଭାବାନ୍ତର ସୃଷ୍ଟି ହୋଇଥାଇପାରେ, ଆହୁରି ଉଚ୍ଚତର ଶକ୍ତିର ଆଗମନୀ ପୃଥିବୀ ପୃଷ୍ଠକୁ ଅବତରଣ କରିବାକୁ ଅପେକ୍ଷା କରି ରହିଛି, ମାତ୍ର ପୃଥିବୀର ବାତାବରଣ ତଥା ଆଧାର ପ୍ରସ୍ତୁତ ହୋଇନାହିଁ। ଏପରି ଭାବି ସେହି ନିର୍ମାଣତ୍ୱ ପାଖରେ ଅଟକି ଥାଇ ପାରନ୍ତି କି? ସେ କିଛି ଆଂଶିକ ଉତ୍ତର ବି ଦେବାକୁ ଚେଷ୍ଟା କରିଛନ୍ତି। ଏହିପରି ପ୍ରଶ୍ନ ବା ଉପପ୍ରଶ୍ନ ଗୁଡ଼ିକର ପୁଙ୍ଖାନୁପୁଙ୍ଖ ସମୀକ୍ଷା ପୂର୍ବକ ବୁଝାଇବାକୁ ଅନୁରୋଧ ରହିଲା। ପୃଥିବୀରେ ଯେତେ ମହାନ ମହାନ ବ୍ୟକ୍ତିତ୍ୱ ରହିଛନ୍ତି, ସବୁଠାରୁ ପୃଥିବୀ ଇତିହାସର ଜଣେ ଅତି ଉଜ୍ଜ୍ୱଳ ପୁରୁଷ ହେଉଛନ୍ତି ବୁଦ୍ଧଦେବ। ତାଙ୍କୁ ଆର୍ନୋଲ୍ଡ ତାଙ୍କର ଗୋଟେ ବହିରେ ଲେଖିଛନ୍ତି, ଦି ଲାଇଟ୍ ଅଫ୍ ଏସିଆ। ସେ ଏପରି ଜଣେ ଆଲୋକ ଯାହାଙ୍କର କାରଣରୁ କେବଳ ତତ୍କାଳୀନ ଭାରତବର୍ଷ ନୁହେଁ, ଭାରତବର୍ଷ ନିକଟବର୍ତ୍ତୀ ବହୁ ଦେଶରେ ଯେଭଳି ଶ୍ରୀଲଙ୍କା, ବ୍ରହ୍ମଦେଶ, ନେପାଳ, ଚୀନ ଏବଂ ଆହୁରି ସିଙ୍ଗାପୁର, ସେପଟେ ଅନେକ ଦେଶରେ, ମଙ୍ଗୋଲିଆ ପର୍ଯ୍ୟନ୍ତ, ରୁଷିଆର କିଛି ଅଂଶ ପର୍ଯ୍ୟନ୍ତ ବୁଦ୍ଧ ଧର୍ମର ଗୋଟେ ବିରାଟ ବାର୍ତ୍ତା ଅନେକଙ୍କ ପାଖରେ ପହଞ୍ଚି ପାରିଥିଲା। ଏଭଳି ଘଟଣା ବହୁତ କମ୍ ଘଟିଛି। ମାନେ ଆମର ମୂଳ ଧର୍ମ ସନାତନ ଧର୍ମର ବାଣୀ କେବଳ ଆଜି ଭାରତ ବା ନେପାଳ ବା ଅନ୍ୟ କିଛି ଅଳ୍ପ କିଛି ଦେଶ ଭିତରେ ସୀମିତ ରହିଗଲା, କିନ୍ତୁ ବୁଦ୍ଧଙ୍କର ବାଣୀ ବହୁ ସ୍ଥାନରେ ପହଞ୍ଚି ପାରିଲା। ଏଥିରେ କାରଣ ଦୁଇଟା ଥାଇପାରେ, ତା ମଧ୍ୟରେ ଥିବା କିଛି ବୈଜ୍ଞାନିକ ଆବେଦନ ଏବଂ ଦ୍ୱିତୀୟଟି ରାଜପୃଷ୍ଠପୋଷକତା। ଆମେ ସେଇ କାରଣ ଭିତରକୁ ଯାଉନାହୁଁ, ଆମେ ଆଲୋଚନା କରିବା ବୁଦ୍ଧଙ୍କର ତପସ୍ୟା, ବୁଦ୍ଧଙ୍କର ଏଇ ପୃଥିବୀ ଉପରେ କାର୍ଯ୍ୟ, ତାଙ୍କ ଅବତାରତ୍ୱର କାର୍ଯ୍ୟ, ଏବଂ ଯେଉଁ ନିର୍ମାଣ ତତ୍ତ୍ୱ, ଯେଉଁ ନିର୍ମାଣ ତତ୍ତ୍ୱ ପାଖରେ ସେ ଅଟକିଛନ୍ତି, ସେଇ ବିଷୟଟି ସମ୍ବନ୍ଧରେ ଆଜିର ଆଲୋଚନା। ତେଣୁ ପ୍ରଥମ କଥା ହେଲା, ମାଙ୍କର
ट्वेल्थ वॉल्यूम एजुकेशन जो ऊपर जो प्रेमर तपस्या बोली तंकर जो प्रबंध टी रही शेष चारि पांचटा पाराग्राफ भितर गोटे लेखा माँ को पाइबे। माँ गोटे जगार कहते भगवान नारी की पुरुष कही हेने से आवश्यकता अनुसार नारी व पुरुष शरीर ग्रहण करते अवतारत्व काल जो उद्देश्य टी साधन करने से अवतरण करद्देश्य को साधन करने से पुणी थे प्रत्यावर्तन कर जाते आमे कि आलोचना को आउट आग को ना जमीक मीन अवतार कथा कह प्रथमे वेद बा ज्ञान जो शास्त्र जल रे हजिगला प्रलय हला से वेद को उद्धार करने से मीन रूप से अवतरण कले वेद उदाहरण सरला मीन रूप तर से समाप्त हो गला जिते बड़े मीन रूप सरला पुणी बराह रूप से आसिले बराह रूप से प्रलय जल रे जो हजि जा पृथ्वी को पुणी तक खोजा पड़ा से ग्रह टी से उठेले किसी ज्ञान कथा ना किसी कर्मर कथा रही पुणी जदि चिंता करवा नृसिंह अवतार नृसिंह अवतार मान जो गोटे मीन मीन रु गोटे चतुष्पद प्राणी चतुष्पद प्राणी रु गोटे अर्ध मनुष्य नृसिंह रे अधा नर अधा सिंह मुहटी सिंह भली शरीर टी नर भली सी गोटे विराट कार्य करने को आसते से कार्य है जड़े राक्षस प्रवृत्तिर लोक असुर प्रवृत्तिर लोक जो मान पाखे तपस्यार बहु बड़ शक्ति रही था से माने तपस्या बल ईश्वर जो नियम रही विधि जो विधान रही प्रकृत में लंघन करें कि बर पाई से बर टी है बड़ विचित्र बर आप मन थी से राति मरव ना दिन में मरव ना हिरण्यकशिपु तले के मर ये बड़ा मुश्किल कथा ना से अस्त्र मरव ना कि माने अन्य कौन सी उपाय रे तार मृत्यु हम नहीं से घर बाहर मरव ना कि घर भितर मरव ना पुणी सीए आउ बर पाई जे से नर द्वारा मरवे ना कि पशु द्वारा मरवे ना ताले तो ये बड़ा मुश्किल कथा जे राति मरवे ना दिन में मरवे ना घरे मरवे ना बाहर मरवे ना ताले तो से आद मरवे ना कि नरसिंह अवतार रे तो नर जो आउ सिंह गोटे अर्ध अवतार है से सी पशु नुहत कि से मनुष्य नुहत से शस्त्र हत्या करना अस्त्र हत्या करूना कि शस्त्र हत्या करना से नखरे हत्या कर घर चौकाठ उपर हत्या हो घर बंध उपर से घर नुहे कि बाहर नुहे हाँ पुणी थी से मटी मरवे ना कि आकाशे मरवे ना सी नरसिंहदेव कोल उपर थे पेटटा को मान नखरे काटिदेले ताले जदि आम विश्लेषण कर साइंटिफिकली ताले से अवतार कार्य से जगार सीमित थिला तेणु माँ से कथा गुड को मान मु खाली आपण मान आगे इलाबोरेट कर दृष्टिकोण ये उदाहरण रखिले नरसिंह किसी तत्व देना से बाटे फेरीगले तो आम देखा बुद्धंक समय पृथ्वीर गोटे सांघातिक समय अति मर्मंतुत घटना गुड़िक धर्म ना घटुला भाई भाई मैंने आपण मैंने संवेदन हृदय सहित देखुवे आज पृथ्वीटी से मानने बड़ वितर्कित बड़ विड़म्बित बड़ दुख हताशा निराशा अंधकार भितर गति करंधकार आहरी भयंकर आहरी भयंकर आज समय
ରେ କିଛି ମଣିଷ ତ ପୃଥିବୀର ଯୋଉ ଅବସ୍ଥିତି ବା ତାର ଅସ୍ତିତ୍ୱଟିକୁ ଭଲ ପାଆନ୍ତି, କିଛି ଲୋକ ପୃଥିବୀର ଭଗବାନଙ୍କର ବିଧାନ ଚାଲୁ ବୋଲି ଚାହାନ୍ତି, କେହି ତ ମଣିଷ ଅଛି ଯେ ଭଗବାନଙ୍କର ଏଇ ସୃଷ୍ଟିଟିକୁ ସମ୍ମାନ କରୁଛି, ତାର ଅସ୍ତିତ୍ୱକୁ ସମ୍ମାନ କରୁଛି, ମଣିଷକୁ ଦେବତା ହେବ ବୋଲି ଭାବିଛି, କେତେ ଜଣ ତ ଅଛନ୍ତି। କିନ୍ତୁ ସେଇ ସମୟ ସମ୍ପୂର୍ଣ୍ଣ ଅନ୍ଧକାରର ସମୟ, ଯୋଉ ସମୟରେ ଅତି ନାରକୀୟ ଘଟଣାମାନ ଘଟୁଥିଲା ଧର୍ମ ନାଁରେ, ଆଜି ବି ଘଟୁଛି। ଆଇସିଏସ୍ ମାନଙ୍କର କାହାଣୀ ଯଦି ଆପଣମାନଙ୍କ କାନରେ ପଡ଼ିଥିବ, ଯେଉଁମାନେ ମଣିଷକୁ ହାତକୁ ପଛଆଡ଼େ ବାନ୍ଧି ଦେଇକି ତାଙ୍କ ମୁଣ୍ଡକୁ ତଳକୁ କରିଦେଉଛନ୍ତି, ନମାଜ ପଢ଼, ଆଉ ତାପରେ ତାଙ୍କ ବେକକୁ ହାଣି ଦେଉଛନ୍ତି ବଡ଼ ବଡ଼ ଖଣ୍ଡା ଗୁପ୍ତି ଆଣିକି, ତ ଗୁଳି ମାରିଦେଉଛନ୍ତି ବେକକୁ ମୁଣ୍ଡକୁ, ତ ବା ନିଆଁ ଜଳେଇକି ସେମାନଙ୍କୁ ଟାଙ୍ଗି ଦେଉଛନ୍ତି। ଏକବିଂଶ ଶତାବ୍ଦୀରେ ଏଇ କଥା ଘଟୁଛି, ଏକବିଂଶ ଶତାବ୍ଦୀରେ। ଆପଣ ଭାବନ୍ତୁ ବୁଦ୍ଧଙ୍କ ସମୟ ଆହୁରି 2600 ବର୍ଷ ତଳେ କୋଉ ପରିସ୍ଥିତି ଥିବ, ତାଙ୍କ ସମୟ ଆମେ 500 BC କହୁଛୁ, ତାହେଲେ ସେଇ ସମୟରେ ଏତେ ବ୍ୟାପକ ଗଣମାଧ୍ୟମ ନଥିଲା, ଯୋଗାଯୋଗ ନଥିଲା, ବଣ ଜଙ୍ଗଲରେ ସ୍ଥାନ ଗୁଡ଼ିକ ପରିପୂର୍ଣ୍ଣ ହେଇକି ଥିଲା, ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯିବା ବା ଗୋଟିଏ ସ୍ଥାନର ସୂଚନା ଅନ୍ୟ ସ୍ଥାନରେ ନେଇ ପହଞ୍ଚିବା କେତେ ଦୁରୂହ କାମ ହେଇଥିବ 2600 ବର୍ଷ ତଳେ। ତ ସେଇ ସମୟରେ ନା ସୁପ୍ରିମକୋର୍ଟ ଥିଲା, ନା ଗୋଟେ ଶାସନ ବ୍ୟବସ୍ଥା ଥିଲା, ନା ବିଚାର ବ୍ୟବସ୍ଥା ଥିଲା, ଯେ ଜଣ ଜଣକୁ ଯଦି ହତ୍ୟା କରେ ତାହେଲେ କ'ଣ ବିଚାର ହେଇପାରିବ। ଆଜି ତ ଜନମତ ଉଠୁଛି, ଆମେ ତ ଆଲୋଚନା କରୁଛେ, ନିନ୍ଦା କରୁଛେ, ସେଦିନ ଜଣାପଡ଼ୁନଥିଲା ଧର୍ମ ନାଁରେ ଯାହା ବି କରାଯାଇପାରେ, ହ୍ୱାଟ ଏଭର ୟୁ ୱାଣ୍ଟ। ଏବଂ ଅନେକ କାହାଣୀ ଆପଣ ବି ଶୁଣିଥିବେ ଧର୍ମ ନାଁରେ ଯାହା ସବୁ ଚାଲେ। କ'ଣ ହେଇଛି, ନିକଟରେ ଜଣେ ବନ୍ଧୁ ପ୍ରଫେସର ମନୋଜ ଦାସଙ୍କର ଏକ ଲେଖାକୁ ଗୋଟେ ଗ୍ରୁପରେ ଛାଡ଼ିଥିଲେ, ସେ ଲେଖାଟିରେ ଏଇ କଥାଟି କୁହାଯାଇଛି ଯେ ସବୁବେଳେ ଧର୍ମ ତ ଗୋଟେ ବିରାଟ କଥା, ଧର୍ମର ମାନେ କିଛି ତୁଳନା ନାହିଁ, କାରଣ ଧର୍ମ ସାମାଜିକତା ଆଣିଛି, ସାଂସ୍କୃତିକତା ଆଣିଛି, ଧର୍ମ ସଭ୍ୟତା ଆଣିଛି, ଧର୍ମ ମଣିଷକୁ ନୈତିକତା ଶିଖେଇଛି, ଧର୍ମ ଶୃଙ୍ଖଳା ଶିଖେଇଛି, ଧର୍ମ ମଣିଷକୁ ସମ୍ବେଦନଶୀଳତା ଶିଖେଇଛି, ଧର୍ମର ମହିମାରେ କିଛି ଅଭାବ ନାହିଁ। କିନ୍ତୁ ଅଭାବ ରହିଛି ଯେଉଁମାନେ ଧର୍ମକୁ ନେଇ ବ୍ୟବସାୟ କରନ୍ତି ଆଉ ଧର୍ମକୁ ନେଇ ରାଜନୀତି କରନ୍ତି। ଧର୍ମକୁ ନେଇ ରାଜନୀତି କରୁଥିବା ଲୋକମାନେ ହେଉଛନ୍ତି ସେଇ ଲୋକ ଯେଉଁମାନେ ଦିନେ ଯୀଶୁଖ୍ରୀଷ୍ଟଙ୍କୁ କଣ୍ଟା ପିଟି ଦେଇଥିଲେ। ଧର୍ମକୁ ନେଇ ରାଜନୀତି କରୁଥିବା ସେଇ ଲୋକମାନେ ଯେଉଁମାନେ ସକ୍ରେଟିସଙ୍କୁ ବିଷ ପିଇ ଦେଇଥିଲେ। ତେଣୁ ଆମେ ଯଦି ପ୍ରକୃତରେ ଭଲ ଭାବରେ ବୁଝିବା ଯେ ଧର୍ମଟା ଯେମିତି ହେଲେ, ପ୍ରଫେସର ମନୋଜ ଦାସ କହୁଛନ୍ତି, କେମିତି କ'ଣ ଗୋଟେ ଆସୁରିକ ଶକ୍ତି ହାତକୁ ବେଶୀ ଚାଲିଯାଏ, ତପସ୍ୟାଟି ରହିଥିଲା, ତପସ୍ୟାର ଶକ୍ତି ରହିଥିଲା ଚିରକାଳ, କିନ୍ତୁ ମୋତେ କୁହନ୍ତୁ ତ ତପସ୍ୟାର ଶକ୍ତିଟା ବେଶୀ ମଣିଷମାନେ ପାଇଥିଲେ କି ଅସୁରମାନେ ପାଇଥିଲେ? ମଣିଷଙ୍କ ସଂଖ୍ୟା କମ୍, ଅସୁରମାନେ ତପସ୍ୟାର ଶକ୍ତିକୁ ବେଶୀ ବ୍ୟବହାର କରିଥିଲେ। ମନୁଷ୍ୟମାନେ ଏଇ ତପସ୍ୟାର ଶକ୍ତିକୁ ଆଜି ବି ବ୍ୟବହାର କରିପାରୁଛନ୍ତି ବୋଲି ମୁଁ କାହିଁ ଭାବୁ ନାହିଁ, କିନ୍ତୁ ଧର୍ମକୁ ନେଇ କିଛି ରାକ୍ଷସ ଶକ୍ତିଶାଳୀ ହୋଇ ଉଠିଛନ୍ତି। ସେ ରାକ୍ଷସମାନଙ୍କ ଭିତରେ ହୁଏତ ଓସାମା ବିନ୍ ଲାଡେନ୍ ଥାଇପାରେ, ହୁଏତ ଆହୁରି ଅନେକ ଲୋକ ଥାଇପାରେ ଯେଉଁମାନଙ୍କ ନାଁ ଆମକୁ ନିଆଯାଇପାରିବ ନାହିଁ। ମୁଁ ଅରିଜିନାଲି ଧର୍ମକୁ ନେଇ ଯେଉଁମାନେ ମଣିଷର ଭାଗ୍ୟ ସହିତ ଖେଳୁଛନ୍ତି ସେମାନଙ୍କୁ ମନୋଜ ଦାସଙ୍କ ଲେଖାଟି ପଢ଼ାଉଛି। ମଣିଷକୁ ତାର ସୀମାବଦ୍ଧ ମନର ଉର୍ଦ୍ଧ୍ୱକୁ ତୁଳି ନେବା ନିମନ୍ତେ ଧର୍ମର ଜନ୍ମ ହୋଇଥିଲା, କିନ୍ତୁ ସବୁ ଧର୍ମକୁ ଆନୁଷ୍ଠାନିକ ଭାବେ ମାଡ଼ି ବସିଛି ଆସୁରିକ ଅହଙ୍କାର। ଅସୀମର ସ୍ପର୍ଶ ଦେବା ତ ଦୂରର କଥା, ଆନୁଷ୍ଠାନିକ ଭାବରେ ମଣିଷକୁ ଯେତେ ଦୂର ସୀମାବଦ୍ଧ କରାଯାଇପାରେ ତାହା ହିଁ ସେ କରୁଛି। ଯେଉଁ ସବୁ ଦୃଷ୍ଟାନ୍ତ ମଣିଷକୁ ଆଲୋକିତ ଆନନ୍ଦିତ କରିବା ଉଚିତ, ସେସବୁ ଦୃଷ୍ଟାନ୍ତ ଧର୍ମ ନେତାଙ୍କୁ ଆତଙ୍କିତ କରୁଛି।
ସଭା ସମିତିରେ କିନ୍ତୁ ଧର୍ମର ମହତ୍ତ୍ୱ ମାନବତା ଓ ଏକତା ପ୍ରଚାର କରିବାରେ ସେ ମୁକ୍ତକଣ୍ଠ। ମୁଁ ପଢ଼ୁଛି ମନୋଜ ଦାସଙ୍କ ଲେଖା। ଜିକେ ଚେଷ୍ଟର୍ଟନ୍ ଥରେ ଲେଖିଥିଲେ, ଯେଉଁ ରାଜତନ୍ତ୍ରର ଦିନ ଶେଷ ହୋଇଥାଏ ଶେଷ ହୋଇ ଆସୁଥାଏ ତା ହାତରେ ସବୁଠୁ ବେଶୀ କ୍ଷମତା ଠୁଳ ହୋଇଥାଏ। ଯେଉଁ ଧର୍ମ ସରି ଆସୁଥାଏ ସିଏ ଅନ୍ୟର ସ୍ୱାଧୀନତା ଉପରେ ସବୁଠୁ ବେଶୀ ହସ୍ତକ୍ଷେପ କରେ। ରାଜତନ୍ତ୍ର ଭୂମିକା ଯେପରି ଶେଷ ହୋଇଯାଇଛି ସେହିଭଳି ଆନୁଷ୍ଠାନିକ ଧର୍ମର ଭୂମିକା ମଧ୍ୟ ଶେଷ ହୋଇ ଆସୁଛି। ଯେଉଁ ଧର୍ମର ପ୍ରଶ୍ନ ନାହିଁ ସବୁ ଧର୍ମର କାଳଗତ ହୋଇଛି, ତାହା ରହିବ ତାହା ଆଧ୍ୟାତ୍ମିକତା, ଯାହା ରହିବ ତାହା ଆଧ୍ୟାତ୍ମିକତା। ସତ୍ୟ ସହ ମଣିଷର ଆଭ୍ୟନ୍ତରୀଣ ସମ୍ପର୍କ ନିମନ୍ତେ କୌଣସି ମଧ୍ୟସତ୍ତ୍ୱାଧିକାରୀ ଅନୁଷ୍ଠାନର ଆବଶ୍ୟକତା ନାହିଁ। ଯେତେ ସହଳ ଆମେ ଏହା ଉପଲବ୍ଧି କରିବୁ ପୃଥିବୀର ମଙ୍ଗଳ ସେତିକି ତ୍ୱରାନ୍ୱିତ ହେବ। ଅର୍ଥାତ୍ ଧର୍ମର ସୀମା ମଣିଷ ଜାଣିନାହିଁ ଏବଂ ମଣିଷର ସୀମା ଧର୍ମ ମଧ୍ୟ ଜାଣିନାହିଁ। ଅଥଚ ଧର୍ମ ବିନା ମଣିଷ ନାହିଁ ବା ମଣିଷ ବିନା ଧର୍ମ ନାହିଁ, ଏଇଭଳି ଗୋଟେ ସଙ୍କଟ ଭିତରେ ଆମେ ପଡ଼ିଛୁ। ଯିଏ ଆମକୁ ପ୍ରେମ ଦେବା କଥା ସିଏ ଆମକୁ ଘୃଣା ଦେଇଛି, ବିଦ୍ୱେଷ ଦେଇଛି। ଗୋଟେ ଆଶ୍ଚରିକ ଅହଙ୍କାର ହିଁ କେବଳ ଏଇ ଧର୍ମ ଜଗତରେ କାର୍ଯ୍ୟକାରୀ ହେଉଛି। ଏବଂ ଆପଣଙ୍କୁ କହି ରଖେ, ବୁଦ୍ଧଙ୍କ ସମୟ ଏକ ସବୁଠାରୁ ଭୟାନକ ମାରାତ୍ମକ ଭୀତିପ୍ରଦ ସମୟ ଥିଲା, ଯେତେବେଳେ ଧର୍ମ ନାଁରେ ସବୁକିଛି ହଉଥିଲା, ସବୁକିଛି ଅନାଚାର, ସବୁ ଅନାଚାର ମାନେ ଯୋଉ ଅନାଚାରର ପରିକଳ୍ପନା କରାଯାଇପାରିବ ନାହିଁ, ଏବଂ କେହି ତାର ବିରୋଧ କରିବାକୁ ସମର୍ଥ ନଥିଲେ। ନା କୌଣସି ରାଜା, ନା କୌଣସି ପ୍ରଜା, କାହାରି ପାଖରେ ସାମର୍ଥ୍ୟ ନାହିଁ ସେ ଅନ୍ଧକାରକୁ ଦୂର କରିବା ଭଳି। ଆପଣ ତ ମାନେ ମୋତେ ବେଶୀ ଯଦି ବିବାଦରେ ଭିତରକୁ ନଯାଏ ମୁଁ ଖାଲି ଗୋଟିଏ କଥା କହିବି, ଆମ ପୁରୀ ମନ୍ଦିରରେ କିଛି ରୀତିନୀତି ଅଛି ଯେଉଁଗୁଡ଼ିକ ସରକାର ଚାହିଁ ମଧ୍ୟ ବଦଳେଇ ପାରୁନାହାନ୍ତି। ପଢ଼ୁଛନ୍ତି କି ସେଇ ଯୋଉ ପଣ୍ଡା ପଢିହାରୀମାନେ ଅଛନ୍ତି ଯେଉଁମାନଙ୍କ ପାଖରେ ଗୋଟେ ବିଚିତ୍ର ଅବସ୍ଥା ରହିଛି, ମନର ଗୋଟେ ରୂଢ଼ିଗତ ଚିନ୍ତା ରହିଛି, ସେ ଆଗରେ ସରକାର ବି ହାର ମାନୁଛି। ଅନେକ ଭିତରି କଥା ଅଛି ଯେଉଁଗୁଡ଼ିକ କୁହାଯାଇପାରିବ ନାହିଁ, ସେମିତି କହିକି ଜଣେ ସନ୍ଥ ବିପଦରେ ପଡ଼ିଛନ୍ତି, ତାଙ୍କୁ ଜେଲ୍ ହେଇଛି। ତ ସେମିତି ପ୍ରକୃତରେ ଅନେକ କଥା ଆମେ ଜାଣିଛୁ, ଅନେକ କଥା ଯାହା ଘଟେ ସେଠି, କିନ୍ତୁ ଏଇଟା ତ ଆଜିର ଗଣମାଧ୍ୟମର ସମୟ। କିନ୍ତୁ ସେଇ ସମୟ ଯୋଉ ସମୟରେ ଅନ୍ଧକାର ସମୟ, ବାଘ ଖାଇଗଲେ ବି ଖବର ମିଳୁନଥିଲା, ସେଇଠି ଧାର୍ମିକ ମାନେ ଅବସ୍ଥାରେ ଆମେ ନର ବଳି ଠାରୁ ଆରମ୍ଭ କରି ପଶୁ ବଳି ଠାରୁ ଆରମ୍ଭ କରି ନିଶା ସେବନ ଠାରୁ ଆରମ୍ଭ କରି ଆପଣଙ୍କର ମେଳା ମଛ ମାନଙ୍କରେ ଆଜି ବି ରହିଛି, ଆମେ ଗଞ୍ଜେଇ ଟାଣୁଛୁ। ତ୍ରିନାଥ ମେଳା କଲେ ମାନେ ଯିଏ ଗଞ୍ଜେଇ ଟାଣୁନଥିବ ସେ ବି ଦୁଇ ଥର ଟାଣିବ, ମୁଁ ବୋଧେ ଛୋଟବେଳେ ଥରେ ଅଧେ ଟାଣିଥିବି। ମାନେ ଚିଲମଟା ଖାଲି ପାଟିରେ ଲଗେଇ ଦିଅନ୍ତୁ, ସେତିକି ହେଲା ଆପଣଙ୍କ ଧର୍ମ। ସେ ସମୟର ମାନେ ଜଣେ ସବୁଠାରୁ ସାହସିକ ବ୍ୟକ୍ତି, ମାନେ ସେ ଜାଣିଛନ୍ତି ତାଙ୍କ ଜନ୍ମର ବହୁ ପରେ ଯୀଶୁଖ୍ରୀଷ୍ଟ ଆସିଛନ୍ତି 500 ବର୍ଷ ପରେ, କିନ୍ତୁ ସେଇଭଳି ଧର୍ମ ନାଁରେ ବିଦ୍ରୋହ କରିକି କି ଅବସ୍ଥା ପାଇଛନ୍ତି। କିନ୍ତୁ ଆମେ କୋଟି କୋଟି ଧନ୍ୟବାଦ ଦେବା ବୁଦ୍ଧଙ୍କର ସେଇ ବିରାଟ ଅବତାରତ୍ୱକୁ, ତାଙ୍କ ଆତ୍ମାକୁ। ପ୍ରଭୁ ଶ୍ରୀ ଅରବିନ୍ଦ ବି ତାଙ୍କର ଅନେକ ପ୍ରଶଂସା କରିଛନ୍ତି ଯେ ସେଇଭଳି ଗୋଟେ ଅନ୍ଧକାର ଯୁଗ ଭିତରୁ, ଗୋଟେ ହିଂସା ପ୍ରମତ୍ତ ଅବସ୍ଥା ଭିତରୁ ଜଗତଟାକୁ ଉଦ୍ଧାର କରିବାର ଏକ ଚେଷ୍ଟା କରିଛନ୍ତି। କାରଣ ଧର୍ମର କନସେପ୍ଟ, ଯୋଉ ସଭ୍ୟତାର କନସେପ୍ଟ ବହୁତ କମ୍ ଜାଗାରେ ରହିଥିଲା, ବହୁତ କମ୍ ଜାଗାରେ। ଆପଣ ଜାଣିଛନ୍ତି ପ୍ରାଚୀନ ସଭ୍ୟତା ଛାଉ 4-5 ଜାଗାରେ ହେଇଥିଲା, ଚୀନରେ ଥିଲା, କିଛି ଭାରତରେ ଥିଲା, କିଛି କାମ୍ବୋଡ଼ିଆ ଅଞ୍ଚଳରେ ଥିଲା, କିଛି କିଛି ଅଳ୍ପ କିଛି ଆପଣ ଜାଣିଛନ୍ତି ଜର୍ମାନ ସଭ୍ୟତା ଗୋଟେ ରହିଥିଲା, କିନ୍ତୁ ଗ୍ରୀସ୍ ସଭ୍ୟତା ରହିଥିଲା। କିନ୍ତୁ ଅନ୍ୟ ଯୋଉ ଆଜି ଯୋଉ ଆମେ ୟୁରୋପ କହୁଛୁ, ଆଜି ଯୋଉ ଆମେରିକା କହୁଛୁ, ସେଠି କିଛି କେହି ଲୋକ ନଥିଲେ। ଅଷ୍ଟ୍ରେଲିଆ ଏ ଦେଶ ଯୋଉ ନଥିଲା, ଦେଶ ଥିଲା ଖାଲି ବଣ ଭୂଖଣ୍ଡ ଥିଲା, କିଛି ରେଡ୍ ଇଣ୍ଡିଆନ୍ସ ଯୋଉମାନେ ଅଧିମ ଅଧିବାସୀ ସେମାନେ ରହୁଥିଲେ, ଆଉ ପ୍ରକୃତରେ ସେଠି କିଛି ବି ନଥିଲା। ଆଜିର ସଭ୍ୟତା ବହୁତ ବଦଳିଛି, କରବଟ ମାନେ କେତେ କେତେ ବଦଳିଛି, କେତେ ନୂଆ ନୂଆ କଥା ପୃଥିବୀକୁ ଆସିଛି। କିନ୍ତୁ ବୁଦ୍ଧଙ୍କର ସମୟରେ ନା ବୈଜ୍ଞାନିକତା ଥିଲା, ନା କିଛି ଟେକ୍ନୋଲୋଜି ଥିଲା, ଯାହା ରହିଥିଲା ଧର୍ମ ନାଁରେ କିଛି ଅନ୍ଧପଣ।
ସେ ଅନ୍ଧପଣ ଆସିଲା କୁଆଡ଼ୁ? ଭାଇ ସେ କଥାଟି ଉଲ୍ଲେଖ କରିଛନ୍ତି, ମାନେ ସଭ୍ୟତାର, ସଂସ୍କୃତିର, ଜ୍ଞାନର ବହୁ ପୂର୍ବରୁ ପୃଥିବୀକୁ ଗୋଟେ ବୈଦିକ ସଂସ୍କୃତିର ସମୟ ଆସିଥିଲା। ତାହା ହେଉଛି ମାନବିକ ପ୍ରଜ୍ଞାର ବା ମାନବିକ ବୁଦ୍ଧିଶକ୍ତିର ଗୋଟେ ସର୍ବୋତ୍କୃଷ୍ଟ ସମୟ ଏବଂ ସବୁଠାରୁ ଉଚ୍ଚତାପୂର୍ଣ୍ଣ ସମୟ, ଯେଉଁଟାକୁ ପ୍ରଭୁ ତାଙ୍କର ହ୍ୟୁମାନାଇଜେସନ୍ ପ୍ରବନ୍ଧରେ ଲେଖିଛନ୍ତି। ସେମାନେ ଚୂଡ଼ାନ୍ତ କଥାଗୁଡ଼ିକ କହିଯାଇଛନ୍ତି, କିନ୍ତୁ ପରବର୍ତ୍ତୀ ସମୟରେ ତାକୁ ପ୍ରକୃତରେ ଜଣେ ବାହକ ଯେଉଁମାନେ ହେବା କଥା, ଯେଉଁ ପିଢ଼ି ଗୁଡ଼ିକ ପ୍ରଜା ଯେଉଁମାନେ ଫର୍ ଏକ୍ସେଲେନ୍ସ, ମାନେ ଗୋଟେ ବାପା ଠାରୁ ପୁଅ ତାର ପ୍ର ଲାଗିବ, ମାନେ ଏକ୍ସେଲେଣ୍ଟ ହବ, ତା ପୁଅ ତାଠାରୁ ଏକ୍ସେଲେଣ୍ଟ ହବ, ସେମିତି ହେଲା ନାହିଁ। ପଣ୍ଡିତ ପୁଅ ମୂର୍ଖ ହେଲା, ଏବଂ ଋଷି ସମ୍ପ୍ରଦାୟର ବିଲୋପ ପରେ, ଖାଲି ଋଷି ସମ୍ପ୍ରଦାୟ ବିଲୋପ ହେଲା ନାହିଁ, ଋଷି ସମ୍ପ୍ରଦାୟ ମାନେ ଆମ ସମସ୍ତଙ୍କୁ ଶୁଣିବାକୁ ଏଟା କଷ୍ଟ ଲାଗିବ, କିନ୍ତୁ ଏଇଟା ହଉଛି ବାସ୍ତବିକ କଥା, ଯେ ସେମାନେ ରାଜତନ୍ତ୍ରର ପାଦ ସେବା କଲେ। ବଶିଷ୍ଠ ବିଶ୍ୱାମିତ୍ରଙ୍କ ଭଳି ମହାଋଷିମାନେ ଆସିକି ରଘୁବଂଶରେ ତାଙ୍କରି ଅନୁଦାନ ପ୍ରାପ୍ତ ହେଇକି ସେମାନେ ସବୁ ଋଷି ହେଇଥିଲେ, କୁଳଗୁରୁ ହଉଥିଲେ। ଆଉ ଦ୍ରୋଣ ଭୀଷ୍ମଙ୍କ ଭଳି ମହାନ ସନ୍ଥମାନେ, ସେ କାଳର ଦ୍ରୋଣଙ୍କୁ ଆମେ ବିଚାର କରିବା, ସେ ଥିଲେ ପ୍ରଥମ ଟ୍ୟୁସନ୍ ମାଷ୍ଟର, ଏ ଜଗତର ଫାଷ୍ଟ ଟ୍ୟୁଟର। ଯେଭଳି କୃଷ୍ଣ ହେଉଛନ୍ତି ଫାଷ୍ଟ ସାଇକୋଲୋଜିଷ୍ଟ, ସେମିତି ପ୍ରଥମ ଟ୍ୟୁଟର ହେଉଛନ୍ତି ଦ୍ରୋଣ, ଯିଏ ମଧ୍ୟ ସେଠି ବି ସଙ୍କଟ ଥିଲା, ଯେଉଁଠି ଏକଲବ୍ୟ ଭଳି ଚରିତ୍ର ତିଆରି ହେଲା। ତାହେଲେ ଏଇ ବାଟରେ ଅବକ୍ଷୟ ହେଲା ଜଣେ ଋଷି ମନସ୍କ ମଣିଷ, ସେ ଜଣେ ବିରାଟ ବୀରପୁଙ୍ଗବ ଏକଲବ୍ୟ, ସେ ଗୋଟେ ଛୋଟ ଜାତିରେ ଜନ୍ମ ହୋଇଛନ୍ତି, ତା ଆଙ୍ଗୁଳିକି ନେଇଗଲେ, କାରଣ ତାଙ୍କର ପ୍ରିୟ ଥିଲେ ଅର୍ଜୁନ, ସେ ତାଙ୍କୁ ଚାହୁଁଥିଲେ, ଇଏ ହେଉଛନ୍ତି ଧନୁର୍ଦ୍ଧର ହୁଅନ୍ତୁ। ତେଣୁ ରାଜତନ୍ତ୍ର ଉପରେ ଋଷିମାନଙ୍କର କି ଆସ୍ଥା! ଆଉ ଆପଣ ବହୁତ ନୀରବରେ ଦେଖିବେ, ମୁଁ ଯାହା କହୁଛି ଏଟା ବିଶ୍ୱାସ କରିବେ ନାହିଁ, ବର୍ତ୍ତମାନ ଋଷିକୁଳ କ'ଣ କରୁଛନ୍ତି ନ କହିଲେ ଭଲ, କାହାର ପ୍ରଚାର କରୁଛନ୍ତି, କାହିଁକି କରୁଛନ୍ତି, ସେ ପ୍ରଶ୍ନ ଉଠିବା ଉଚିତ। ତାହେଲେ ବୁଦ୍ଧଦେବଙ୍କ ସମୟଟି କିପରି ଥିବ ଆପଣ ସେଟା ଭାବି ନିଅନ୍ତୁ। ସେଇ ଯେଉଁମାନେ ଏଠି ଜ୍ଞାନର ପ୍ରଚାର କରିବାକୁ ଆସିଛନ୍ତି, ଆଲୋକ ପ୍ରଦାନ କରିବାକୁ ଆସିଛନ୍ତି, ମାନବ ଜାତିକୁ ସଭ୍ୟତା ଦେବାକୁ ଆସିଛନ୍ତି, ସେମାନେ ଯଦି ଗୋଟେ ଦୁର୍ଭାଗ୍ୟକ୍ରମେ ରାଜତନ୍ତ୍ରର ସେବା କରିବେ, ପାଦ ସେବା କରିବେ, ଆଉ ରାଜତନ୍ତ୍ର ଯେଉଁ ଇଚ୍ଛାରେ ତାଙ୍କୁ ଚଳେଇବ ସେ ସେଇ ଇଚ୍ଛାରେ ଚାଲିବେ, ତାହେଲେ ଧର୍ମରେ ବିଭ୍ରାଟ ତିଆରି ହବ ହିଁ ହବ। ତ ସେଥିପାଇଁ ମନୋଜ ଦାସ ଏଇଭଳି ଏକ କଥା କହିଥିଲେ। ଏପିଜେ ଅବଦୁଲ କଲାମ ଅନେକ କଥା କହିଛନ୍ତି, ଧର୍ମ ସମ୍ପର୍କରେ ଶ୍ରୀ ଅରବିନ୍ଦ ଅନେକ କଥା କହିଛନ୍ତି, ମା ବି ଅନେକ କଥା କହିଛନ୍ତି, ଆମେ ସେ ଭିତରକୁ ଯାଉନାହୁଁ। ଆମେ ଯିବା ବୁଦ୍ଧଦେବଙ୍କ କଥା, ବୁଦ୍ଧଦେବ କାହିଁକି ନିର୍ବାଣ ପାଖରେ ଅଟକିଲେ। ତେଣୁ ପ୍ରଥମ ପ୍ରଶ୍ନଟି ହେଉଛି ମୋର ସମସ୍ତଙ୍କୁ, ଯେ ଶରତ ଭାଇଙ୍କୁ ବି, ଯେ ନିର୍ବାଣଟା କ'ଣ? ଆମେ ନିର୍ବାଣ ଗୋଟେ ଶବ୍ଦ ଶୁଣିଛୁ, କିନ୍ତୁ ହ୍ୱାଟ୍ ଡୁ ୟୁ ମିନ୍ ବାଇ ନିର୍ବାଣ? ନିର୍ବାଣର ବହୁ ପରିଭାଷା ଅଛି, ଇଂରାଜୀରେ ରହିଛି, ସଂସ୍କୃତରେ ରହିଛି, କିନ୍ତୁ ମୁଖ୍ୟତଃ ଏଇଟା ସଂସ୍କୃତ ଶବ୍ଦ। ପାଲି ଶବ୍ଦ ଆପଣ ଜାଣିଛନ୍ତି, ବୁଦ୍ଧଦେବଙ୍କର ସମସ୍ତ ଡିସ୍କୋର୍ସ ଗୁଡ଼ିକ ଥିଲା ପାଲି ଭାଷାରେ, କାରଣ ପାଲି ଥିଲା ପ୍ରାକୃତ ଭାଷା, ସଂସ୍କୃତ ଭାରତୀୟ ମାନଙ୍କର ଭାଷା ନୁହେଁ, ଥିଲା ସେଟା ଆର୍ଯ୍ୟ ଭାଷା, ଋଷିମାନଙ୍କର ଭାଷା, ଏବଂ ସେ ପୁଣି ବେଦିକ ସଂସ୍କୃତ ଇଜ୍ ଡିଫରେଣ୍ଟ ଦେନ୍ ପ୍ରେଜେଣ୍ଟ ସଂସ୍କୃତ। ତେଣୁ ଆପଣ ପାଲି ଭାଷାରେ ତ୍ରିପିଟକ ବି ଲେଖାଯାଇଥିଲା, ଯେଉଁଟା ତାଙ୍କର ଧାର୍ମିକ ଗ୍ରନ୍ଥ। ନିର୍ବାଣକୁ ସଂସ୍କୃତରେ ନିର୍ବାଣ କୁହାଯାଉଛି, ଯେତେବେଳେ ତାକୁ ଇଂରାଜୀରେ ଟ୍ରାନ୍ସଲେଟ୍ କରାଗଲା, ବା ତାର ଅର୍ଥଟିକୁ ଆପଣ ବୁଝନ୍ତୁ, କ'ଣ ମନକୁ ଆସୁଛି କହିଲେ ନିର୍ବାଣ? ଆପଣ ଶବ୍ଦ ଶୁଣିଥିବେ ନିର୍ବାପିତ ହେଇଯିବା, ନିର୍ବା, ନିର୍ବା କହିଲେ ନିର୍ବାପିତ ମାନେ କ'ଣ? ଯେଉଁଟା ଲିଭିଯିବା, ତ ଏଇଟି ବି ଅର୍ଥଟି ସେଇଆ, ବ୍ଲୋଇଂ ଆଉଟ, ଲିଭିଯିବା। ଆଉ ତାକୁ ଇଂରାଜୀ ଯଦି କରିବା ଏକ୍ସଟିଙ୍ଗୁଇଶିଂ, ତାକୁ ଆମେ କହିବା ଅନ୍ୟ ଅର୍ଥରେ ଲିବରେସନ, ମୁକ୍ତି।
ତାର ଜାପାନିଜ ତାର ଚାଇନିଜ ତାର କୋରିଆନ ତାର ମଙ୍ଗୋଲିଆନ ସିଂହଳ ଲୋକମାନେ ତାକୁ ଗୋଟେ ପାର୍ଟିରେ କହୁଛନ୍ତି, ବତାନ ଲୋକ ଗୋଟେ ପ୍ରକାର କହୁଛନ୍ତି, ଭିଏତନାମ ଲୋକ ଗୋଟେ ପ୍ରକାର କହୁଛନ୍ତି, ମୁଁ ସେଇଟାକୁ ଯାଉନାହିଁ। ଖାଲି ଏତିକି ଆମେ ଚିନ୍ତା କରିପାରିବା ଯେ କ'ଣ ବ୍ଲୁଇଙ୍ଗ ଆଉଟ୍, କାହାଠାରୁ କେଉଁଠାରୁ ଲିଭିଯିବା, ଲିଭିଯିବା ଅଫ୍ ଦି ଆକ୍ଟିଭିଟିଜ୍ ଅଫ୍ ଦି ୱାର୍ଲଡଲି ମାଇଣ୍ଡ ଆଣ୍ଡ ଇଟ୍ସ ରିଲେଟେଡ୍ ସଫରିଂ। ଆପଣଙ୍କୁ ବୁଦ୍ଧ ଧର୍ମର ପୃଷ୍ଠଭୂମି ବା ବୁଦ୍ଧଙ୍କର ସନ୍ନ୍ୟାସ ମାର୍ଗକୁ ଚାଲିଯିବାର କଥାଟି ସମସ୍ତଙ୍କୁ ଜଣାଅଛି। ପ୍ରଥମ ଥିଲା ଯେ ବୁଦ୍ଧଦେବ ମଣିଷର ଯେଉଁ ବାର୍ଦ୍ଧକ୍ୟ, ମଣିଷର ମୃତ୍ୟୁ, ମଣିଷର ବ୍ୟାଧି, ଏ ତିନିଟାକୁ ଦେଖିଲେ। ତାଙ୍କ ସାରଥି ସହିତ ସେ ରଥରେ ଯାଉଥିଲେ, ଗୋଟେ ମରଣ ଶେଯରେ ଶୋଇ ଯିଏ ଶ୍ମଶାନକୁ ଯାଉଛି ତାକୁ ଦେଖିଲେ। ଆଉ ବୁଦ୍ଧ ଜଣେ ରୋଗଗ୍ରସ୍ତ ମଣିଷକୁ ଦେଖିଲେ, ଆଉ ଜଣେ ମାନେ ଯିଏ ବାର୍ଦ୍ଧକ୍ୟଗ୍ରସ୍ତ, ଗୋଟେ ମଣିଷ ଚାଲିପାରୁନାହିଁ ବାଡ଼ି ଧରିକି କଷ୍ଟ ପାଉଛି, ସେ ଦେଖିଲେ। ଆଚ୍ଛା ଆପଣ କହିବେ ଆମେ ତାହେଲେ ଦେଖୁଛୁ ଆମ ଭିତରେ କାହିଁ ଭାବାନ୍ତର ହଉନି, ବୁଦ୍ଧଙ୍କ ଭିତରେ କାହିଁକି ହେଲା, ଇଏ ସେଇଭଳି ପ୍ରଶ୍ନ। ସମସ୍ତେ ଆତଟି ଗଛରୁ ପଡ଼ୁଥିବାର ଦେଖିଥିଲେ, ନ୍ୟୁଟନ ବି ଦେଖିଲେ, ତ ନ୍ୟୁଟନଙ୍କ ଭିତରେ ଗୋଟେ ଭାବାନ୍ତର ହେଲା, ସେ ଗ୍ରାଭିଟେସନାଲ ଫୋର୍ସଟାକୁ ତିଆରି ମାନେ ଗୋଟେ ତତ୍ତ୍ୱ ତିଆରି କଲେ, କିନ୍ତୁ ଆମେ କାହିଁକି ପାରିଲେନି। ସଙ୍କଟ ସେଇଠି, ବୁଦ୍ଧଦେବ ସନ୍ନ୍ୟାସୀ ହେଇଯିବେ ବୋଲି ତାଙ୍କ ବାପା ଜାଣିଥିଲେ ଶୁଦ୍ଧୋଧନ, ତେଣୁ ତାଙ୍କ ପାଇଁ ରାଜପ୍ରାସାଦର ଏପରି ଗୋଟେ ଜାଗାରେ ରହିବାର ବ୍ୟବସ୍ଥା କରାଯାଇଥିଲା ଯେଉଁ ବ୍ୟବସ୍ଥାରେ ମଳିନତା କହିଲେ କ'ଣ, ରୁଗ୍ଣତା କହିଲେ କ'ଣ ସେ ଜାଣିପାରିବେ ନାହିଁ। କାଳେ ତାଙ୍କ ଭିତରେ କେବେ ବିଷାଦ ଆସିବ ଏବଂ ସେ ଜୀବନକୁ ପ୍ରତ୍ୟାଖ୍ୟାନ କରି ସନ୍ନ୍ୟାସ ପଥରେ ଚାଲିଯିବେ, ଏଇ ଭୟରେ ତାଙ୍କ ବାପା ରହୁଥିବା କାରଣରୁ ଏପରି ଗୋଟେ ରାଜ ଉଦ୍ୟାନରେ ବୁଦ୍ଧ ରହୁଥିଲେ ଯେଉଁଠି ମଇଳା ମାନେ ଯେଉଁଠି ମଉଳା ପତ୍ରଟି ଦିଶେ ନାହିଁ, ଯେଉଁଠି ଗୋଟେ ବାସି ଫୁଲ ଦିଶେ ନାହିଁ, ମାନେ ରାତିରୁ ବୁଦ୍ଧ ଉଠିବା ପୂର୍ବରୁ ମାଳିମାନେ ତାକୁ ସଫା କରିଛନ୍ତି, ସେ କେବଳ ଜୀବନରେ ଉଜ୍ଜଳତା ହିଁ ଦେଖିଛନ୍ତି। ସେ ନିଜେ କୌଣସି ସମୟରେ ଏଇଭଳି ମଣିଷମାନଙ୍କୁ ବ୍ୟାଧିଗ୍ରସ୍ତ, ବାର୍ଦ୍ଧକ୍ୟଗ୍ରସ୍ତ, ମୃତ୍ୟୁଗ୍ରସ୍ତ ମଣିଷମାନଙ୍କୁ ଦେଖିନଥିଲେ। ଯେତେବେଳେ ସେ ଦେଖିଲେ ସେ ଭାବିଲେ, ସେ ତ ଯୁବକ ଥିଲେ, ନିଜର ତାରୁଣ୍ୟରେ ଆଦ୍ୟ ତାରୁଣ୍ୟରେ ଥିଲେ, ସେ ତ ଦେଖିଲେ କହିଲେ ମଣିଷର ଅବସ୍ଥା ସବୁ ଏମିତି ହେଇଯିବ, ଆଉ ତାହେଲେ ଯଦି ଏମିତି ହେଇଯିବ ତାହେଲେ ମଣିଷ କାହିଁକି ଏମିତି ହଉଛି। ତାପରେ ସେ ଜଣେ ସନ୍ନ୍ୟାସୀକୁ ଦେଖିଲେ, ସେ ପୃଷ୍ଠଭୂମି ଆପଣ ଜାଣନ୍ତି, ଏଇଟା କାହାଣୀ ହେଇଥାଉ, ସତ ହେଇଥାଉ, କୌଣସି ଇଙ୍ଗିତ ଧର୍ମୀ କଥା ହେଇଥାଉ ବା ଗୋଟେ ସିମ୍ବଲିକ ଷ୍ଟୋରି ହେଇଥାଉ, ହ୍ୱାଟ ଏଭର, କିନ୍ତୁ ଅସଲ କଥା ହେଉଛି ବୁଦ୍ଧ ତତ୍କାଳୀନ ସମାଜର ଧାର୍ମିକ ବ୍ୟବସ୍ଥା, କର୍ମକାଣ୍ଡରେ ରହିଥିବା ଭୀଷଣ ପରିସ୍ଥିତି ଏବଂ ଧର୍ମ ନାଁରେ ଯେଉଁ ପ୍ରବଳ ଶୋଷଣ, ସାଧାରଣ ମଣିଷର ଦୁଃଖ କଷ୍ଟ ଗୁଡ଼ିକ, ଭାଗ୍ୟବାଦ, ଆଉ ସମସ୍ତେ ଧର୍ମ ନାଁରେ କିଭଳି ମଣିଷକୁ ଲୁଠୁଥିଲେ, ହଇରାଣ କରୁଥିଲେ, ତାର ଗୋଟେ ବଡ଼ କାହାଣୀ ଲେଖିଛନ୍ତି ତାର ବହୁ ହଜାର ବର୍ଷ ପରେ ଫକୀରମୋହନ। ଫକୀରମୋହନଙ୍କର ଛ ମାଣ ଠୁଣ୍ଟୁ କ'ଣ ହେଲା, ସେ ସାରିଆ ଭଗିଆର ତା ଗାଈକୁ ତା ଜମିକୁ ସବୁ ଧର୍ମ କଥା କହି ଲୋକେ କାଳିସି ଲାଗିକି ନେଇଗଲେ, ତ କହିଲେ ତୁ ମନ୍ଦିର ବନେଇ ଦେ ତୋର ପିଲାପିଲି ହବ, ସେ ବିଚାରା ଧର୍ମ ନାଁକୁ ଡରିକି ମନ୍ଦିର ବନବନ ତା ଜମିକି ଜମିଦାର ନେଇ ପଳେଇଲେ। ଏଇ ଯୋଉ କାହାଣୀ, ଏଇ ଯୋଉ ଧାର୍ମିକ ମନକୁ ଏସୋଟରିକ ମାଇଣ୍ଡର ଏଇ ଯୋଉ ଦୁର୍ବଳତା, ଆଉ ତାର ଯୋଉ ସୁଯୋଗ କିଛି କନିଂ ଲୋକ ଧୂର୍ତ୍ତ ଲୋକ ନିଅନ୍ତି, ସେଇ ଧୂର୍ତ୍ତ ଲୋକମାନଙ୍କ ବିରୁଦ୍ଧରେ ତାଙ୍କର ଯୋଉ ସବୁଠାରୁ ଯଦି ବେଶୀ କିଏ ଅତି ସ୍ପଷ୍ଟ ପରାକ୍ରମର ସହିତ ଶୌର୍ଯ୍ୟର ସହିତ ସେ କଥା କହିଛନ୍ତି, ସେ ହେଉଛନ୍ତି ବୁଦ୍ଧଦେବ। ମୁଁ ଆଉ ଗୋଟେ କଥାକୁ ବୁଦ୍ଧଦେବଙ୍କ କଥା କହିବାକୁ ଚାହୁଁଛି। ମୁଁ ଭାବୁଛି ପୃଥିବୀ ଇତିହାସରେ, ବିଶେଷ କରି ଭାରତୀୟ ଇତିହାସରେ, ବ୍ରାହ୍ମଣମାନଙ୍କର ଶାସ୍ତ୍ରରେ ଅଧିକାର ଥିଲା। ଶାସ୍ତ୍ରକୁ ବ୍ୟାଖ୍ୟା କରିବା, ଅଧ୍ୟାପନା କରିବା, ଏଇଟା ବ୍ରାହ୍ମଣମାନଙ୍କର ଅଧିକାର, ଏବଂ ଏଇ ଅଧିକାରଟା ବ୍ରାହ୍ମଣମାନେ ଆଉ କାହାକୁ ଦେଉନଥିଲେ, ଏବେ ବି ଦେବାକୁ ଚେଷ୍ଟା କରୁନାହାନ୍ତି, ଏବେ ବି ମନା କରୁଛନ୍ତି। କିନ୍ତୁ ପୃଥିବୀର ଇତିହାସରେ ପ୍ରଥମ ହେଉଛନ୍ତି ବୁଦ୍ଧଦେବ, ତାଙ୍କ ପୂର୍ବରୁ ମହାବୀର ଜୈନ, ଅବଶ୍ୟ ମହାବୀର ଜୈନଙ୍କୁ ଅଲଗା ବାଟରେ ଆମେ ଜାଣୁ, ଅହିଂସା
परम धर्मर जे प्रकृतरे प्रथम जे पुजारी तांकर पथ अलगा थिला, तांको मार्ग भी अलगा थिला, किंतु बुद्धदेव प्रथमे जे ई जो ब्राह्मणर अधिकार भितरु गोटे जातिवादर भयंकरता भितरु इस भारतीय समाज को बाहर करने चेष्टा करते बुद्ध काम से लिमिटेड थिला। किंतु आमे भाई प्रश्न पचार सत्य जदि जानी अज्ञानता को भेटी सब कथा बुझी थे परवर्ती जिनसर कहीं प्रचार कले ना तो ये प्रश्न केवल बुद्धदेव ही तार उत्तर दे पारे किंतु आमे जदि किसी उत्तर दवा तो बुद्धदेव को डिफेंड कला भाई कथ किंतु माँ लेखा को जदि आम उद्धार करवा जड़े अवतार आसती कार्यटी समापन हाँपर से फेरी जाती जदि आम श्रीराम को अवतार बोली मानुछु कि परशुराम को अवतार बोली मानुछु परशुराम गोटे समय क्षत्रिय मानकर अहंकार को नष्ट करने को आसते पुणी श्रीराम फेरला से क्षत्रिय मानकर अहंकार को पुणी थे स्थापित कले ये जो कम्बिनेसन परमुटेशन तार जो राजनीतिक तो दृष्टिकोण देखिए पुणी श्रीकृष्ण अवतार रे से कंस को मारिबा पुणी जो महाभारत युद्ध रे एते बड़ बड़ जो रथी महारथी सब थे जो मैंने गोटे अन्याय करुले जगत रे तो से भले गोटे अन्याय शक्ति को प्रतिहत कर गोटे न्याय युग प्रतिष्ठा करिबा एवं धर्मराज्य प्रतिष्ठा करिया पई तांकर कार्य करिबा तो से माने सेतिक रे ही लिमिटेड रहिले आउ जेहेतु ओवर माइंड रो देवता थिले श्रीकृष्ण तेणु स्वाभाविक भाव रे उपनिषद रो सार संग्रह करी से भगवत गीता को कहिले किंतु सेटा तो व्यासंक मुह रे कहा जाइछ वी आर नॉट वेरी मच माने कंसर्न जे प्रकृत रे सेटा श्रीकृष्ण कहिले कि व्यास कहिले काहांक कलम रु आसला काहांक माइंड रु आसला आमे कहि परिबा नै किंतु जते दूर संभव श्रीकृष्ण अवतार रे एक कथा संभव जे किंतु भगवत गीता रे विराट सत्य गोटे उदात्त जीवन आध्यात्मिक जीवन रोटे भित्ति फाउंडेशन अच्छे बुद्ध जीवन में बुद्ध शास्त्र गुड़िक आध्यात्मिक जीवन रोटे भित्ति गोटे फाउंडेशन रही हाँ मंदिर तोला बेले समस्ते मुंडी मारती ना प्रथम रु मुंडी मरा जा पार ना प्रथम निय हम तापर तो कांथ हम तापर से गोटे शशाग्रह पर्यंत आसव यही अवतारवाद काम कर पृथ्वी में तेणु श्रीकृष्ण अवतार को आम श्री अरविंद अवतार सहित बा बुद्ध अवतार को श्रीकृष्ण अवतार सहित आम तुलना करें तेणु सेठी जो कार्यटी प्रयोजन थिला से कार्यटी को से करी तांकर गोटे प्रकार तांकर धर्मर जो प्रचार बा मनुष्य को गोटे दृष्टिभंगी प्रदान करिवार कामटी से करी आउ से दृष्टिभंगी टी को नहीं आज आध्यात्मिक जीवन चलुची आप बहुत लक्ष्य कर देखिए तेरे आम निर्वाण कथा आलोचना करुले निर्वाण इज द गोल ऑफ बुद्धिस्ट पाथ एंड मार्क द सेट्रोलॉजिकल रिलीज फ्रॉम वर्ल्ड सफरिंग एंड रिवास इन संसार निर्वाण इज पार्ट ऑफ द थर्ड ट्रुथ ऑन सजेशन ऑफ दुख इन द फोर नोबल ट्रुथ एंड दिस समम बोनम ऑफ बुद्धिज्म एंड गोल ऑफ द एटफोल्ड पाथ एम देखा जे मनीष पाखरे को गुड़िक एक्सटेंशन हवा दरकार कौटा लिभिजा दरकार मनीष भितर तीन टा फायर रहा कौन तीनो पयजन रहा कौन जमी ग्रीड एवर्सन जोटा द्वेष इग्नोरेन्स ये हला फायर एगुड़िक लिभिजा उचित निर्वाण तेणु निर्वाण में कि तपस्यार कथा रही कि आध्यात्मिक उपलब्धि कथा कही जहाँ धर्म ठारु भिन्न थिला धर्म तो थिला यज्ञ करिबा धर्म थिला शास्त्र पढ़िबा धर्म थिला नाना संस्कार भितर गति करिबा जमी विवाह एक संस्कार पुंसवन एक संस्कार व्रत उपनयन एक संस्कार
এইভাবে শুদ্ধ ক্রিয়াকে সংস্কার, এইভাবে সংস্কার ভিতরে বৈদিক সমাজ গতি করুথলা, এবং সেই সংস্কার ভিতর হি লুণ্ঠন প্রক্রিয়াটা আরম্ভ হল। আজি মধ্যে সে আজি যদি পূজা পদ্ধতি দেখবে অনেক জিনিস আমি করু যেটা নট নেসেসারি, এবং তার রিফাইনমেন্ট বি বহুত লোক করেছেন। ধরুন দয়ানন্দ সরস্বতী গ্রেট নেম, সেমতি শ্রীরাম শর্মা আচার্য, সেমানে বহু রূপান্তর আনিছেন এই কর্মকাণ্ড পদ্ধতিরে। বড় তাকে যদি অধ্যয়ন করবে বহুত চমৎকার বিষয় প্রকৃতরে আমার এই বৈদিক সংস্কার গুড়ি পরিবর্তন করিবারে সেমানকর মহান ভূমিকা রয়েছে। কিন্তু বুদ্ধ সেই সংস্কার পদ্ধতিরে যাই নাহান্তি, সে পদ্ধতিটিকে বদলাইছন্তি এবং মানুষ ভিতরে গোটে আসরিকতার বিনাশ করি তাকু পুনি থরে দিব্য পথরে যাওয়া পাই প্রবর্তিছন্তি। হ্যাঁ, এয়া থিলা গোল, মানে আমি ডিফর করছু গোলরে। নির্বাণ কহিলে জন্ম মৃত্যুর চক্রর মুক্ত হয়ে যাওয়া, নির্বাণ কহিলে সেটা কেমিতি হব না, যদি জনে ওয়ার্ল্ডলি সফরিং রু মুক্ত হবার গোটে উপায় আমি জন্ম হবানি, যেটা পরবর্তী সময়ে শঙ্করঙ্ক যে মহম্মদ গর বা অন্যান্য উপদেশ সার এইভাবে শাস্ত্র গুড়িকরে আহুরি মায়াবাদটি কেতে উজ্জ্বল ভাবরে আসিছি ভারতীয় চিন্তন প্রক্রিয়াকু। এবং এই সংসার গোটে ভুল, আউ তা ভিতর আমার মুক্তি দরকার, আমি সমস্তে গোটে অনাত্ম যেটা নন সেলফ তা ভিতর প্রবেশ করিবা, শূন্যতা ভিতরকু যিবা, নিহিলিজম ভিতরকু যিবা, এইভাবে কনসেপ্ট গুড়িক বুদ্ধ ধর্মরে তৈরি হল। তেণু সেইটা সেই সময়ের একরে আবশ্যকতা লা। দুই কথাটি হল যে শ্রীরবীন্দ্রকে যদি আমি বুদ্ধঙ্ সহ তুলনা করিবা, সে আউ গোটে মানে তুলনা তো আবশ্যকতা নাই, কিন্তু গোটিয়ে পরিপ্রেক্ষিক আমি বুঝু, যেতবে শ্রীরবীন্দ্র সময় আরম্ভ হল, তাঙ্ক যুগ যেতবে আরম্ভ হল, সেতবেক পৃথিবীতে বিজ্ঞানর গোটে জয়যাত্রা আরম্ভ হয়ে সারি। বুদ্ধঙ্ সময়ে বিজ্ঞানর কিছু থলকূল হয়ে নথিলা, মানে না কিছু তার আরম্ভ হয়েছিল, না কিছু কষি লাগিছিল, না গছ উঠেছিল। কিন্তু শ্রীরবীন্দ্র সময় বেড়ে যদিও বিজ্ঞান বহু অগ্রগতি করে না নথিলা, কিন্তু গোটে গবেষণা আরম্ভ হয়ে সারি। তেণু দেখবে শ্রীরবীন্দ্র বহু রচনার গোটে বৈজ্ঞানিকতা প্রবেশ করেছি, রেশনালিটি প্রবেশ করেছি, এবং শ্রীরবীন্দ্র বাকি কামটি মানে আধ্যাত্মিকতার ভিত্তিটি যে স্থাপন করা কথা করেদেলে, কিন্তু আধ্যাত্মিকতা আহুরি গোটে স্পষ্ট রূপ দেওয়া পাই, তাকে আহুরি প্রাঞ্জল করিয়া পাই, আহুরি প্রকৃতরে গতিশীল করিয়া পাই প্রকৃতরে শ্রীরবীন্দ্র কামটি করিছন্তি। কিন্তু আমি কেবে কহিবা নাই যে বুদ্ধদেবঙ্কর কামটি গোটে নিরর্থক থিলা, বা সেই সময় পরে সে কাহিঁকি আউ উচ্চতর সত্যটিকে প্রকাশ কলে নাই, তাহলে সেই অভিযোগ মধ্যে আমি কৃষ্ণঙ্ক উপরে করিপারিবা, সেই অভিযোগ মধ্যে আমি শ্রীরামঙ্ক উপরে করিপারিবা, কর্ম অবতার উপরে করিপারিবা, নরসিংহ অবতার উপরে করিদেইপারিবা। কিন্তু বুদ্ধঙ্কর পরবর্তী সময় কোন হল ভারতীয় জনজীবনরে, ভারতীয় জনজীবনরে এক ভীষণ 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 আলোড়ন হল। রাজা মানে সব বুদ্ধ ধর্ম গ্রহণ কলে, সনাতন ধর্ম বা বৈদিক ধর্ম এক প্রকার ভারতর লোপ পাইগল, এবং গোটে প্রকার ব্রাহ্মণ ধর্মর গোটে গোটে ভীষণ পতন ঘটিল, ভীষণ, যাফলরে কি আপনার দেখিবে আমার যে বর্ণ ব্যবস্থায় সমস্ত রোজগার ব্যবস্থা আছে, কুম্ভার পাই, কমার পাই, বড়াই পাই, তেলি পাই, সমস্ত পাই, কিন্তু তন্তি পাই যে জাতির লোক হো, চাষ সে কি চাষ করুছে, কি দেশ রক্ষা করুছে, কি ব্যবসায় করুছে, কি সেবা কার্য করুছে, কিন্তু অর্থনৈতিক ব্যবস্থা আদৌ ব্রাহ্মণ মানক পাই নথিলা, খালি দুইটা কাম থিলা যে সেমানে শাস্ত্র পড়িবে আর শাস্ত্র পড়িবে আর সেতিকরু রোজগার করিবে, পুরোহিত অন্যর মঙ্গল কামনা করিবে, যজ্ঞ করিবে অন্যর মঙ্গল পাই। তো যেতবে রোজগারটা চালি যাব গোটে বড় সেকশনর, আজি বি তাঙ্ক সংখ্যাকে দেখুন, তো সেতবে কোন পরিস্থিতি হইতো
ବୁଦ୍ଧଙ୍କ ଉପରେ କ'ଣ ରୋଷ ହେଇଥିବ, ଏବଂ ପରବର୍ତ୍ତୀ ସମୟରେ ଗୋଟେ ବଡ଼ ସମ୍ପ୍ରଦାୟ ବୌଦ୍ଧ ଧର୍ମକୁ ଭାରତବର୍ଷରୁ ହଟେଇ ଦେବା ପାଇଁ ବଡ଼ ଉଦ୍ୟମ କରିଥିଲେ। ସେମାନେ ଯେ ଖରାପ କାମ କରିଥିଲେ ତାକୁ ବି ମୁଁ କହୁନାହିଁ, କିନ୍ତୁ ଏ କଥା ଘଟିଥିଲା, ମୁଁ ସତ କଥାଟି ବାସ୍ତବ କଥାଟି କହୁଛି। ଏବଂ ସେମାନେ ସଫଳ ହେଲେ, ବୌଦ୍ଧ ଧର୍ମ ଯେଉଁ ମୁଖ୍ୟ ଧର୍ମର ରୂପ ପାଇଥିଲା 300 BC ଆଡ଼କୁ ବା 200 BC ଆଡ଼କୁ, ପୁଣି ବୌଦ୍ଧ ଧର୍ମ ଏକ ଗୌଣ ସ୍ଥାନକୁ ଚାଲିଗଲା ଏବଂ ବୌଦ୍ଧ ଦର୍ଶନର ଅନେକ କଥାଗୁଡ଼ିକ ଆଜି ମଧ୍ୟ ଆମ ବହୁ ମଣିଷଙ୍କ ପାଖରେ ଅପହଞ୍ଚ। କିନ୍ତୁ ଯେଉଁମାନେ ବୌଦ୍ଧ ଧର୍ମକୁ ଆଜି ମଧ୍ୟ ଅବଲମ୍ବନ କରନ୍ତି, ଆପଣ ଯଦି କୌଣସି ବୌଦ୍ଧ ମଠ ଯିବେ ବା କୌଣସି ସନ୍ନ୍ୟାସୀ ସହିତ, ବୌଦ୍ଧ ସନ୍ନ୍ୟାସୀ ସହିତ ଆଲୋଚନା କରିବେ ବା ତାଙ୍କର ପୁସ୍ତକ ଗୁଡ଼ିକ ଯାହା ମିଳୁଛି ତାକୁ ପଢ଼ିବେ, ଦେଖିବେ ଯେ ମୁଁ ଭାବୁଛି ତା ଭିତରେ ଗୋଟେ ବଡ ପ୍ରାଧାନ୍ୟତା ରହିଛି। ସେ ପ୍ରାଧାନ୍ୟତାଟି ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥାଟି, ସେଠି ହେଲା ସଂସ୍କାର ନୁହେଁ ତପସ୍ୟା। ଯେଉଁ ଅନ୍ଧବିଶ୍ୱାସ ଭିତରେ ମଣିଷ ପଶିଥିଲା ଯେ କୁମ୍ଭ ମେଳାରେ ଗାଧୋଇ ପଡ଼ିଲେ ମଣିଷର ମୋକ୍ଷ ହେଇଯିବ, ରଥ ଚକା ତଳେ ପ୍ରାଣ ଦେଇଦେଲେ ମୋକ୍ଷ ହେଇଯିବ, ବାମନଙ୍କୁ ରଥ ଉପରେ ଦେଖିଦେଲେ ମୋକ୍ଷ ହେଇଯିବ, ବୁଦ୍ଧଦେବ ସେଇ ମୋକ୍ଷ ଗୁଡାକୁ ମାନିନାହାନ୍ତି। ସେ କହିଲେ ଏଇଟା ସବୁ ଅତି ଅନ୍ଧବିଶ୍ୱାସ, ବିନା ତପସ୍ୟାରେ ସତ୍ୟ ମିଳିବ ନାହିଁ, ତପସ୍ୟାର ପଥରେ ଯିବାକୁ ପଡ଼ିବ, ଆଧ୍ୟାତ୍ମିକ ପଥରେ ଯିବାକୁ ପଡ଼ିବ। ଧାର୍ମିକ ବିଶ୍ୱାସ ଗୁଡିକ ହୁଏତ ଦରକାରୀ ଅଛି, ବିଶ୍ୱାସ ତ ଦରକାର, କିନ୍ତୁ ଅନ୍ଧବିଶ୍ୱାସ ନୁହେଁ। ତେଣୁ ଗୋଟେ ଭାରତୀୟ ଜନଜୀବନକୁ ଅନ୍ଧବିଶ୍ୱାସ ଭିତରୁ, ତାର କୁସଂସ୍କାର ଗୁଡିକ ଭିତରୁ, ତାର ଖର୍ଚ୍ଚ ବହୁଳ ଯଜ୍ଞ ପ୍ରଥା ଭିତରୁ ଏବଂ ବଳି ପ୍ରଥା ବିରୁଦ୍ଧରେ ଯେଉଁ କାମ ଗୁଡିକ ସେ କରିଛନ୍ତି, ତାଠାରୁ ଆଉ ବଡ଼ କାମ କିଛି ନ ହୋଇପାରେ। ଆପଣ ଦେଖିବେ ଆଜି ସମୟରେ ମଧ୍ୟ ଯେଉଁ କୁସଂସ୍କାର ସବୁ ରହିଛି ଆମେ ତାକୁ ଦୂର କରିପାରୁଛୁ। ମୁଁ ତ ଭାବୁଛି ଭାରତୀୟ ବ୍ୟବସ୍ଥାରେ ଆଜି, ମୁଁ କାଲି କେଉଁଦିନ କହୁଥିଲି ଆପଣମାନଙ୍କୁ, ସଂସ୍କୃତି ଫନ୍ଦା ହେଇଛି ଆମ ବେକରେ। ଆମର ବିବାହ ସଂସ୍କାରକୁ ଆଣିଲେ ଦେଖିବା, ଫେରେଇ ଆଣିଲେ ଭାରତରେ 150 ଆଇଟମ୍ କରିକି 120ଟା ଆଇଟମ୍ ଆମେ ଫିଙ୍ଗୁଛୁ ଭାରତୀୟମାନେ। 135 କୋଟିର ଜନସଂଖ୍ୟା କିଏ ଭାବୁଛି ଯେ ଏଇଟା ଗୋଟେ ସାଧାରଣ ଭାବରେ, ଯେମିତି ଋଷିମାନେ ପରିକଳ୍ପନା କରୁଥିଲେ ସେ ସଂସ୍କାରଟା ହେଇପାରିବ, ବା ଯେଭଳି ଚିନ୍ତା କରିଛନ୍ତି ଦାନନ୍ଦ ସରସ୍ୱତୀ କି ଶ୍ରୀରାମ ଶରଣ ଆଚାର୍ଯ୍ୟ, ଆମେ ସେମିତି ଯଜ୍ଞ ବିବାହ ବା ସଂସ୍କାରଟି କରିପାରିବା, କରିପାରୁଛେ। ତେଣୁ ଆମର ଅନ୍ଧବିଶ୍ୱାସ ଆଉ ଆମର ଆଚରଣ କେତେ ବଡ଼ି ଭୟଙ୍କର ତ୍ରୁଟି ସମାଜରେ ତିଆରି କରେ, ଆଉ ତାର ବଡ଼ ଉଦାହରଣ ହେଉଛି ଭାରତୀୟ ସମାଜ, ଯେଉଁଥିପାଇଁ ଭାରତୀୟ ସମାଜକୁ ମା ଶ୍ରୀ ଅରବିନ୍ଦ ଉଭୟ ଏକ୍ସପେରିମେଣ୍ଟାଲ ହାଉସ୍ ବୋଲି କହୁଛନ୍ତି। ଏଇଠି ସବୁଠାରୁ ମହାଜ୍ଞାନ ରହିଛି, ଆଉ ସବୁଠାରୁ ମହାଜଡ଼ତ୍ଵ ବି ରହିଛି, ମହା ଅନ୍ଧକାର ବି ରହିଛି। ତେଣୁ ଏଇଟା ହେଉଛି ଏକ୍ସପେରିମେଣ୍ଟାଲ ହାଉସ୍, ଇଟ୍ ଇଜ୍ ଦ ମାନେ ଇଟ୍ ଇଜ୍ ଦ କନସିୟସନେସ୍ର, ଚେତନାର ସବୁଠାରୁ ବଡ଼ ପ୍ରୟୋଗଶାଳା ହେଉଛି ଭାରତବର୍ଷ। ଭାରତବର୍ଷରେ ମାନେ କେତେ ବଡ଼ ବଡ଼ ଧର୍ମର ଉଦୟ ହେଲା। ଏକରେ ସନାତନ ଧର୍ମ, ଯେଉଁଟାକୁ ଆମେ ବୈଦିକ ପରେ ହିନ୍ଦୁ ଯାହା ଯାହା ଧର୍ମ କହୁଛେ, ଏଇଠି ଶିଖ ଧର୍ମ, ଏଇଠି ଆମର ଜୈନ ଧର୍ମ, ଏଇଠି ବୁଦ୍ଧ ଧର୍ମ, ହଁ ଅଳ୍ପ କିଛି ଧର୍ମ ଯେମିତି ଇସଲାମ ଧର୍ମ ହେଲା, ଖ୍ରୀଷ୍ଟିଆନ ଧର୍ମ ହେଲା, କନଫ୍ୟୁସିଆନ ଧର୍ମ ହେଲା, ଏଇଗୁଡ଼ାକ କିନ୍ତୁ ଆମ ପାଖରେ ଜନ୍ମ ହେଇନାହାନ୍ତି। କିନ୍ତୁ ମୁଖ୍ୟତଃ ମାନ୍ୟତା ପ୍ରାପ୍ତ ବଡ଼ ବଡ଼ ଧର୍ମର ଭୂମି ହେଉଛି ଭାରତବର୍ଷ। ଏଇଟା ଗୋଟେ ଆଶ୍ଚର୍ଯ୍ୟଜନକ କଥା ନୁହେଁ, 7-8ଟା ବଡ଼ ବଡ଼ ରିଲିଜନ୍ ଭିତରୁ 4-5ଟି ବଡ଼ ବଡ଼ ରିଲିଜନ୍ ଏଇଠି ତିଆରି ହେଉଛି ଭାରତବର୍ଷ। କାହିଁକି ନା ସେମାନେ ପାରସ୍ପରିକ ଧର୍ମର ପ୍ରିନ୍ସିପଲ ଠାରୁ ଡିଫର କରିଛନ୍ତି। ଯଦିଓ ଜୈନ ଧର୍ମ ବୌଦ୍ଧ ଧର୍ମର ପ୍ରିନ୍ସିପଲ ପାଖାପାଖି ବହୁତ ମେଳ ଖାଏ, ଅହିଂସା ତାଙ୍କର ମୂଳ କଥା, ସତ୍ୟ ମୂଳ କଥା, ତେଣୁ ଜୀବ ପ୍ରତି ଦୟା ମୂଳ କଥା, ତେଣୁ ସେଗୁଡ଼ିକ କିଛି ଫଣ୍ଡାମେଣ୍ଟାଲ ପ୍ରିନ୍ସିପଲକୁ ଛାଡ଼ିଦେଲେ ବାକି ଗୋଟେ ବିଦ୍ରୋହ ଭିତରୁ ବୌଦ୍ଧ ଧର୍ମର ଜନ୍ମ। ଏବଂ ଏଇ ଜଗତରେ ସବୁଠାରୁ ସଫଳ ବିଦ୍ରୋହୀ ହେଉଛନ୍ତି ବୁଦ୍ଧଦେବ, ଯେ ଅନ୍ଧକାର ହାତରୁ, କୁସଂସ୍କାର ହାତରୁ ଧର୍ମକୁ ରକ୍ଷା କରିବା ପାଇଁ ଚେଷ୍ଟା କରିଥିଲେ, ଏବଂ ସେମାନଙ୍କ ତାଙ୍କ ବିରୁଦ୍ଧରେ ଅନେକ ଚକ୍ରାନ୍ତ ବି ହେଇଥିଲା। ଲୋକେ ତାଙ୍କ ମୁହଁରେ ଛେପ ପକେଇଛନ୍ତି, ଲୋକେ ତାଙ୍କୁ ପଥର ପକେଇଛନ୍ତି, ଅଙ୍ଗୁରିମାଳ ତାଙ୍କୁ ହତ୍ୟା କରିବାକୁ ଆସିଥିଲା। ତେଣୁ ବହୁ ଘଟଣା ଘଟିଛି, ଆମେ
ସେତେ କଥା ଛାଡ଼ି ଦିଅନ୍ତୁ, ଆପଣଙ୍କର ଦୟାନନ୍ଦ ସରସ୍ୱତୀଙ୍କ ହତ୍ୟା କେମିତି ହେଲା? ଲୋକେ ତାଙ୍କ ଖାଦ୍ୟରେ ବିଷ ମିଶେଇଦେଲେ, ତାହେଲେ କେଉଁମାନେ ମିଶେଇଲେ ତାଙ୍କୁ ଖୋଜନ୍ତୁ, ସେମାନେ ସବୁ କିଏ? ସେମାନେ ସବୁ ସେଇ ଆସୁରିକ ଶକ୍ତିର ଗୋଟେ ଗୋଟେ ବଡ଼ ବଡ଼ ପ୍ରେରଣକ, ଯେଉଁମାନେ ଧର୍ମ ନାଁରେ ଏଇଭଳି ବ୍ୟଭିଚାର ଗୁଡ଼ିକ, ଧର୍ମ ନାଁରେ ଏଇଭଳି ଗୋଟେ ପୀଡ଼ା ଗୁଡ଼ିକ ଜଗତରେ ହିଁ ବ୍ୟାପିଛନ୍ତି, ମାନେ କୌଣସି ପ୍ରକାର ପ୍ରସାର କରୁଛନ୍ତି। ତେଣୁ ଆମେ ଯଦି ଧର୍ମ ଜଗତର ଆଲୋକଟିକୁ ଦେଖିବାକୁ ଚାହୁଁ, ତାହେଲେ ବୁଦ୍ଧଙ୍କ ଆଖିରେ ଦେଖନ୍ତୁ। ବୁଦ୍ଧ ଯେଭଳି ଧର୍ମକୁ ଦେଖିଥିଲେ, ସେଥିପାଇଁ ସେ କହୁଥିଲେ ଧର୍ମଂ ଶରଣଂ ଗଚ୍ଛାମି, ଧର୍ମର ଶରଣକୁ ଯିବା। ତାହେଲେ ପ୍ରଥମେ ବୁଝିବା ପରେ ଧର୍ମ କ'ଣ, ତେଣୁ ପ୍ରଥମେ ଧର୍ମର ବ୍ୟାଖ୍ୟା ଆଉ ତାପରେ ଧର୍ମ ପ୍ରତି ଆମର ଶରଣ। ତେଣୁ ଯେତେ ପର୍ଯ୍ୟନ୍ତ ଆମେ ଧର୍ମ କ'ଣ ବୁଝିନାହୁଁ, ସେତେ ପର୍ଯ୍ୟନ୍ତ ଆମେ କେବେ ବି ଏଇ ଧର୍ମ କଥା କହିବାଟା ହାସ୍ୟାସ୍ପଦ ହେବ। ଆଉ ଜଗତରେ ଅନେକ ଆସୁରିକ ଶକ୍ତି ସେଇ କାମଟି କରୁଛନ୍ତି, ଆମେ ସେମାନଙ୍କ ବିଷୟରେ ସଚେତନ ହେବା, ସେମାନଙ୍କ କାର୍ଯ୍ୟକଳାପ ବିଷୟରେ ଜାଣିବା, ତେବେ ତ ଆମେ ଉଦ୍ଧାର ପାଇବା। ନହେଲେ ତ ତାଙ୍କରି ଚକ୍ରବ୍ୟୁହ, ତାଙ୍କରି ପଞ୍ଜୁରି ଭିତରେ ଆମେ ଚିରକାଳ ପଶିକି ରହିଥିବା। ତେଣୁ ସେଇଭଳି ଧର୍ମର ଗୋଟେ ପଞ୍ଜୁରୀ ଭିତରୁ ଯିଏ ଆମକୁ ମୁକ୍ତ କରି, ମୁକ୍ତ ଆକାଶର ବିହଙ୍ଗ କରି ଉଡ଼େଇ ଦେବା ପାଇଁ ଯିଏ ମୁକ୍ତିର କଥା କହିଛନ୍ତି, ନିର୍ବାଣର କଥା କହିଛନ୍ତି, ସେ ହେଉଛନ୍ତି ବୁଦ୍ଧଦେବ। ଆପଣ ସେଇ ମଣିଷମାନଙ୍କୁ କହିକି ଯେଉଁ ସେ କାହିଁକି କହିଲେ ନାହିଁ, ଯେଉଁ ପ୍ରଶ୍ନଟି ଆପଣ କରୁଥିଲେ, ତାର ଗୋଟେ ଚମତ୍କାର କାହାଣୀ ମୁଁ କେବେ କହିଥିଲି ଆପଣଙ୍କୁ, ଯେ ବୁଦ୍ଧଦେବ ଯେବେ ବୁଦ୍ଧତ୍ୱ ପ୍ରାପ୍ତ କଲେ, ସେ କିଛି କହିଲେ ନାହିଁ, ସାଇଲେଣ୍ଟ ରହିଲେ। ଯେତେବେଳେ ତାଙ୍କର ଶିଷ୍ୟମାନେ ତାଙ୍କୁ ବାରମ୍ବାର ନିବେଦନ କଲେ, ଆପଣ ପ୍ରଭୁ କିଛି କୁହନ୍ତୁ, ସେ କହିଲେ ନାହିଁ, ମୁଁ ଯାହା କହିବି କେହି ବୁଝିପାରିବେ ନାହିଁ। ସେ କହିଲେ ହଉ ଠିକ୍ ଅଛି, ବୁଝି ନ ପାରନ୍ତୁ ପଛେ, ଯେତିକି ଆମ ପାଇଁ ଦରକାର ଆପଣ ସେତିକି କୁହନ୍ତୁ। ତେଣୁ ଯେତିକି ଦରକାର ଥିଲା ତପସ୍ୟାର କଥା ହିଁ ସେ କହିଥିଲେ, ଏବଂ ସେଇ କଥା ହିଁ ପ୍ରଚାର କରିଥିଲେ, କୌଣସି ତତ୍ତ୍ୱ ପ୍ରଚାର କରିନାହାନ୍ତି, ସେ କେବଳ ଗୋଟେ ତପସ୍ୟାର ମାର୍ଗ ଗୁଡ଼ିକ ପ୍ରଚାର କରୁଥିଲେ। ତେଣୁ ବୁଦ୍ଧଙ୍କର ଧର୍ମର ମୂଳ କଥା ହେଉଛି ସେଠି ତପସ୍ୟାର ଏକ ବହୁଳତା ରହିଛି, ଏବଂ ଯେଉଁମାନେ ତାକୁ ଗ୍ରହଣ କରିଛନ୍ତି ସେମାନେ ଯଥେଷ୍ଟ ଲାଭ ପାଆନ୍ତି। ଆଜି ମଧ୍ୟ ବୁଦ୍ଧଙ୍କର ଯେଉଁ ତନ୍ତ୍ର ମାର୍ଗ ରହିଛି, ତାର ଯେଉଁ ଧ୍ୟାନ ମାର୍ଗ ରହିଛି, ତାର ମଧ୍ୟ ପ୍ରଚାର ପ୍ରସାର ହେଉଛି, ତା ଉପରେ ଗବେଷଣା ହେଉଛି। ଅନେକ ସଂଗଠନ, ଅନେକ ବ୍ୟକ୍ତିବିଶେଷକୁ ମୁଁ ଜାଣେ, ଯେଉଁମାନେ ସମଗ୍ର ପୃଥିବୀ ବୁଲିକିରି ବୌଦ୍ଧ ଧର୍ମର ଯେଉଁ ସାଧନାର ଯେଉଁ ପଥ ଗୁଡ଼ିକ ରହିଥିଲା ତାକୁ ଆବିଷ୍କାର କରୁଛନ୍ତି। ତେଣୁ ମାଙ୍କର ଆଉ ଶ୍ରୀ ଅରବିନ୍ଦଙ୍କର ବୁଦ୍ଧଦେବଙ୍କର କାର୍ଯ୍ୟ ପ୍ରତି, ତପସ୍ୟା ପ୍ରତି ଅନେକ ସମ୍ମାନ ରହିଥିଲା। ହଁ, ଲକ୍ଷ୍ୟ ପାଇଁ ଯେଉଁ ନିର୍ବାଣ ଶେଷ କଥା, ସେଇ କଥାରେ ପ୍ରଭୁ ଆମକୁ ଆଗକୁ ନେଲେ, କିନ୍ତୁ ତାର ଅର୍ଥ ନୁହେଁ ଯେ ସେ ବୁଦ୍ଧଙ୍କର ବିରୁଦ୍ଧ ଆଚରଣ କଲେ, ବୁଦ୍ଧଙ୍କର ବିରୁଦ୍ଧ ଆଚରଣ କଲେ, ଶଙ୍କରଙ୍କର ବିରୁଦ୍ଧ ଆଚରଣ କଲେ, ଏଭଳି ଅନେକ ଲୋକେ ଅନେକ ପ୍ରକାର ପ୍ରଚାର କରନ୍ତି, କିନ୍ତୁ ଶଙ୍କରଙ୍କର ଯେତେ ଭଲ ପାଇଛନ୍ତି ପ୍ରଭୁ, ଯେତିକି ଭଲ ପାଇଛନ୍ତି ସେ ବୁଦ୍ଧଦେବଙ୍କୁ, ସେମିତି ଭଲ ପାଇବା ଏ ଜଗତରେ ବିରଳ। ଏତେ ସମ୍ମାନ ସେ ପ୍ରଦର୍ଶନ କରିଛନ୍ତି, ଆମେ ଚିନ୍ତା କରିପାରିବାନି, କାରଣ ସେଇଭଳି ଯେଉଁ ମାନବ ଆତ୍ମାକୁ ବା ସେଇଭଳି ବିରାଟ ଆତ୍ମାକୁ, ସେଇଭଳି ମହାମନୁଷୀଙ୍କୁ ଚିହ୍ନିବା ପାଇଁ ଯେଉଁ ବଡ଼ପଣ ଦରକାର, ଯେଉଁ ଉଦାତ୍ତତା ଦରକାର, ଯେଉଁ ଗଭୀରତା ଦରକାର, ସେଇଭଳି ଗଭୀରତା ଭିତରୁ ତାଙ୍କର ଏଇ ଶବ୍ଦ ସବୁ ଝରିଛି। ତେଣୁ ଆମେ ବେଶୀ ଚିନ୍ତିତ ହେବା ନାହିଁ, ଖାଲି ଗୋଟିଏ କଥା ଭାବିବା, ସେଇ ସମୟର ଆବଶ୍ୟକତା ଥିଲା ଗୋଟିଏ ନିଦାନ ଖୋଜିବା, ନହେଲେ ତ କିଏ ଖୋଜୁଥିଲା, ଦୁଃଖର ନିଦାନ କିଏ ଖୋଜିଥିଲା? ଏମିତି ମରିଯାଆନ୍ତି, ଏମିତି ବୁଢ଼ା ହୁଅନ୍ତି, ସମସ୍ତେ ଜାଣିଥିଲେ, ଏ ଫାର୍ଷ୍ଟ ପର୍ସନ୍ ହୁଏଜ୍ କ୍ୱେଶ୍ଚନ୍ ଦ ୱାର୍ଲ୍ଡ, କାହିଁକି ମରିବି, କାହିଁକି ଦୁଃଖ ପାଇବି, କାହିଁକି ବୁଢ଼ା ହେବି, କାହିଁକି ବ୍ୟତିଗ୍ରସ୍ତ ହେବି, କ'ଣ ଏଥିରେ କିଛି ମୁକ୍ତି ନାହିଁ? ତେଣୁ ସେ ହେଉଛନ୍ତି ପ୍ରଥମ ପ୍ରଶ୍ନ ଉତ୍ଥାପନକାରୀ ଏ ଜଗତ ପକ୍ଷରେ। ତେଣୁ ତାଙ୍କୁ ଆମେ ବାରମ୍ବାର ତାଙ୍କ ପାଦରେ ପ୍ରଣାମ କରିବା, ପ୍ରଭୁ ଶ୍ରୀ ଅରବିନ୍ଦଙ୍କ ପାଖରେ ଆମର ପ୍ରଣାମ, ମାଙ୍କୁ ଅନେକ ଅନେକ ଅସୀମ କୃତଜ୍ଞତା, ଏବଂ ଆପଣମାନଙ୍କୁ ମଧ୍ୟ ଅନେକ ସାଧୁବାଦ ଧନ୍ୟବାଦ ଯେଭଳି କାର୍ଯ୍ୟକ୍ରମରେ ଆମ ସହିତ ସାମିଲ ରହୁଛନ୍ତି। ପୁଣି ଆସନ୍ତା ସମୟରେ ବାକି ପ୍ରଶ୍ନ ଗୁଡ଼ିକର ଆମେ ଉତ୍ତର ଆଣିବା, ବୋଧେ ସେ ପ୍ରଶ୍ନ ଗୁଡ଼ିକ, ଯେହେତୁ ତାଙ୍କର ଦ୍ୱିତୀୟ ନମ୍ବର ପ୍ରଶ୍ନଟି ନିଶ୍ଚେତନା ଉପରେ ଥିଲା, ତାର ଉତ୍ତର ଏକ ପ୍ରକାର ଦିଆ ସରିଛି। ଆଉ କାହିଁକି ପ୍ରଭୁ ନିଶ୍ଚେତନା ଭିତରକୁ ଆସିଲେ, କାରଣ ଅତିଚେତନା ପ୍ରତୀପ ମଧ୍ୟକୁ ଗଲେ, ଅପୋଜିଟ୍ ମଧ୍ୟକୁ, ତେଣୁ ତାପରେ ବହୁତ ସମୟରେ ଆଲୋଚନା ହେଉଛି, ଯେହେତୁ ଆମେ ସେଇ ପ୍ରଶ୍ନଟିକୁ ଛାଡ଼ିଦେଇ ପରବର୍ତ୍ତୀ ଯେଉଁ ଦେବସ୍ମିତା ଆପଣଙ୍କର କେତେ ଗୁଡ଼ିଏ ପ୍ରଶ୍ନ ରହିଛି, ଆମେ ସେଇ ପ୍ରଶ୍ନ ଗୁଡ଼ିକୁ ନେଇ ଆସନ୍ତା ଥର ଆଲୋଚନାରେ ଆସିବା।
ଆପଣ ମାନଙ୍କର ପ୍ରଶ୍ନ ଥିଲେ ପଠାଇ ପାରିବେ। ଆପଣଙ୍କର ଉପସ୍ଥିତି ସହଯୋଗ ପାଇଁ ପୁଣି ଥରେ ଧନ୍ୟବାଦ ପ୍ରଦାନ ପୂର୍ବକ ଆଜିର ଆଲୋଚନାକୁ ଏଇଠି ରଖୁଛି। ବନ୍ଦେ ମାତରମ୍।